ପାଉଁଶରେ ଇଟା ତିଆରି ପାଇଁ ପ୍ରସ୍ତୁତି ଚାଲିଛି। ପୁଣି ଏହା କୌଣସି ସାଧାରଣ ପାଉଁଶ ନୁହେଁ। ଓପିଜିସିର ତାପଜ ବିଦ୍ୟୁତ କେନ୍ଦ୍ରରେ କୋଇଲା ଜଳିବା ପରେ ଯେଉଁ ପାଉଁଶ ବର୍ଜ୍ୟବସ୍ତୁ ଭାବେ ବାହାରୁଛି ତାହାକୁ ଏଠାରେ ପୁଣି ଥରେ ବିନିଯୋଗ କରାଯାଉଛି। ଅର୍ଥାତ୍ ପରିବେଶକୁ ପ୍ରଦୂଷଣମୁକ୍ତ କରିବା ପାଇଁ ପ୍ରୟାସ ଜାରି ରହିଛି। ବନହରପାଲି ସ୍ଥିତ ଇଭ୍ ଥର୍ମାଲ ପରିସରର ଏହା ହେଉଛି ଏକ ନିୟମିତ ଦୃଶ୍ୟ। ସକାଳ ପ୍ରାୟ 8ଟା ବେଳକୁ ଏଠାରେ ଶ୍ରମିକ, ଯନ୍ତ୍ରୀ ଓ ସୁପରଭାଇଜର ଏକାଠି ହୋଇଯାଆନ୍ତି। ଏତିକିବେଳେ ପହଞ୍ଚେ ଫ୍ଲାଏ ଆଶ୍ ବୋଝେଇର ଟ୍ରକ୍। ନିର୍ଦ୍ଧାରିତ ପାଉଁଶଗଦା ସ୍ଥାନରେ ଟ୍ରକ୍ ଖାଲି ହୁଏ। ତାପରେ ସେ ପାଉଁଶକୁ ବୁହାଯାଏ ମିକ୍ସର ମେସିନ୍କୁ। ପାଉଁଶ ସାଙ୍ଗରେ ବାଲି, ଜିପ୍ସମ୍ ଓ ସିମେଣ୍ଟ ପୂର୍ବ ନିର୍ଦ୍ଧାରିତ ଭାଗମାପରେ ପକାଯାଏ। ପାଣି ଢଳାଯାଇ ଆରମ୍ଭ ହୁଏ ଗୋଳାଇବା ପ୍ରକ୍ରିୟା। ମିକ୍ସର ମେସିନ୍ରୁ ଏହି ମିଶ୍ରଣକୁ କନଭେୟର ବେଲ୍ଟ ଦ୍ୱାରା ଇଟା ଛାଞ୍ଚକୁ ପଠାଯାଏ, ଯେଉଁଠାରେ ନିର୍ଦ୍ଦିଷ୍ଟ ଆକାରର ଇଟା ତିଆରି ହୋଇ ବ୍ୟବହାର ଉପଯୋଗୀ ହୋଇଥାଏ। ଆମେ ଦୈନିକ 2 ପ୍ଲାଣ୍ଟରେ 8000 ମେଟ୍ରିକ୍ ଟନ୍ କୋଇଲା ଜାଳୁଛୁ। ସେଥିରୁ 40% ହିସାବରେ ଆମର 3000-3200 ମେଟ୍ରିକ୍ ଟନ୍ ଆମେ ପାଉଁଶ କଲେକ୍ସନ୍ କରୁଛୁ। ଏଇ ପାଉଁଶ ସାଧାରଣତଃ 3 ଭାଗରେ କଲେକ୍ସନ୍ ହୋଇଥାଏ। ପ୍ରଥମ ଭାଗ ହେଲା ବଟମା ହିସାବରେ, ଯେଉଁଠିକି ଦାନା ଗୁଡ଼ିକ ମୋଟା ଦାନା ପାଉଁଶ ଥାଏ, ତାକୁ ଆମେ ଆସ୍ ପଣ୍ଡକୁ ନେଉଛୁ। ଏବଂ ଦ୍ୱିତୀୟ ପ୍ରକାର ପାଉଁଶଟିକି ଆମେ ଲୋ ଲ୍ୟାଣ୍ଡ ଫିଲିଂ କରିବା ପାଇଁ ବ୍ୟବହାର କରୁଛୁ। ତୃତୀୟ ପ୍ରକାର ପାଉଁଶକୁ ଆମେ ଆସ୍ ଫ୍ଲାଏ ଆସ୍ ବ୍ରିକ୍ ତିଆରି କରୁଛୁ, ଯାହାଦ୍ୱାରା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଆଖପାଖ ଗାଁରେ ଆମେ ସିଭିଲ କନଷ୍ଟ୍ରକ୍ସନ୍ରେ ୟୁଜ୍ କରୁଛୁ। ଏହି କାରଖାନାରେ ଦିନକୁ ପାଖାପାଖି 6000 ଇଟା ତିଆରି ହୁଏ। ଏଥିରେ 8.6 ମେଟ୍ରିକ୍ ଟନ୍ ଫ୍ଲାଏ ଆସ୍ ବ୍ୟବହାର କରାଯାଇଥାଏ। ବାର୍ଷିକ ହିସାବ ଅନୁସାରେ ପାଖାପାଖି 10,00,000 ଇଟା ଗୋଟିଏ ବର୍ଷରେ ଏଇଠି ପ୍ରସ୍ତୁତ ହୋଇଥାଏ। ସେଥିରୁ 50-60,000 ଇଟା କାରଖାନାର ବିଭିନ୍ନ ନିର୍ମାଣ କାର୍ଯ୍ୟରେ ଲାଗିଥାଏ। ବଳକା ଇଟାକୁ କାରଖାନା କର୍ତ୍ତୃପକ୍ଷ ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ବ୍ୟବହାରରେ ଲଗାଇଥାନ୍ତି। ଏଥିପାଇଁ ସବୁଦିନ 12-15 ଜଣ ଶ୍ରମିକ ଠିକା ଭିତ୍ତିରେ କାର୍ଯ୍ୟ କରନ୍ତି। ଆଖପାଖ ଅଞ୍ଚଳରେ କାମ ସନ୍ଧାନରେ ଥିବା ମହିଳା ଓ ଯୁବକମାନେ ଏହାଦ୍ୱାରା ରୋଜଗାର ପାଇବାରେ ସମର୍ଥ ହୋଇପାରନ୍ତି, ଫଳରେ ଗୋଟିଏ ପଟେ ପରିବେଶର ସଠିକ୍ ପରିଚାଳନା ହୁଏ, ଅନ୍ୟପକ୍ଷରେ ନିଜର ସାମାଜିକ ଦାୟିତ୍ୱ ତୁଲାଇବାରେ ମଧ୍ୟ ସମର୍ଥ ହୋଇପାରେ ଓପିଜିସି। ଯେନ୍ଟା ଇଏ ମିଳୁଛି ଆମେ ଏଖେନ୍ ତ ପଇସା ପାଉଛୁ 150 ଟଙ୍କା, ସେଇଥିରେ ଆମେ ସବୁ ଚଲି ଯାଉଛୁ ଖୁସିବାସିରେ। ଯେମିତି ଇଟା ତିଆରି କରିକିନା ଇଏ ଇଟା ବି ନେଇଯାଉଛନ୍, ସବୁ କାର୍ଯ୍ୟକ୍ରମ ଆମେ ଏଇଠି ନ ବିତଉଛୁ ଖୁସିବାସରେ, ସବୁ ଇଏ କରୁଛୁ, ସମସ୍ତେ ଇଏ ଖାଉଛୁ, ଭଲ ମନ୍ଦରେ ଅଛୁ, ଆଉ କାଁ କରୁଛୁ। ପୁଣି ଏ ଫ୍ଲାଏ ଆସ୍ ଇଟା ସାଧାରଣ ପୋଡ଼ା ଇଟା ଠାରୁ ଢେର ମଜବୁତ, ପରିବେଶ ଉପଯୋଗୀ ମଧ୍ୟ। ଏହା ବାଦ ସାଧାରଣ ଇଟାରେ ହେଉଥିବା ନିର୍ମାଣ କାର୍ଯ୍ୟ ଅପେକ୍ଷା ଫ୍ଲାଏ ଆସ୍ ଇଟାରେ 15% ଯାଏଁ କମ୍ ଖର୍ଚ୍ଚ ହୁଏ। ପୁଣି ଏହା ଘର ଭିତରେ ପାରଦ ସ୍ତରକୁ ନିୟନ୍ତ୍ରଣ କରି ବାୟୁମଣ୍ଡଳକୁ ସୁସ୍ଥ ରଖିବାରେ ସହାୟତା କରେ ବୋଲି ବୈଜ୍ଞାନିକ ବିଶ୍ୱାସ ରହିଛି। ଏଣୁ ଫ୍ଲାଏ ଆସ୍ ବ୍ୟବହାରକାରୀ ଉଦ୍ୟୋଗ ତିଆରି କରୁଥିବା ଯୁବପିଢ଼ିଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଇଥାଏ ଓପିଜିସି। 20% ଖର୍ଚ୍ଚ କମ୍ ହୁଏ, 15% ଲେବର କମ୍ ଲାଗେ, ଏବଂ ଏହି ଇଟା ଦ୍ୱାରା ଯଦି ଆମେ ଘର କାନ୍ଥ କରିବା, ତେବେ ଘର ଭିତରେ ଯେଉଁ ବାୟୁ ଥାଏ ସେଥିରୁ ସିଏ ପାରଦକୁ ଫ୍ଲାଏ ଆସ୍ ଦେଇକି ପାରଦ ଗ୍ରହଣ କରେ, ଯାହାଦ୍ୱାରା ଘର ଭିତରର ବାୟୁ ଅତି ପରିଷ୍କାର ହୁଏ ବାହାର ବାୟୁ ସହିତ କମ୍ପେୟାର କଲେ। ଖାଲି ଯେ ଏଥିରୁ ଇଟା ତିଆରି ହୁଏ ତା ନୁହେଁ, ଆବଶ୍ୟକତା ମୁତାବକ ଏହି ପାଉଁଶକୁ ଅନ୍ୟ ଉଦ୍ୟୋଗମାନଙ୍କୁ ମଧ୍ୟ ବିକ୍ରି କରାଯାଏ, ଯେଉଁଥିରେ ସାମିଲ ରହିଛି ସିମେଣ୍ଟ ତିଆରି ଓ ଆଖପାଖର ଇଟା ତିଆରି ଉଦ୍ୟୋଗ। ବାର୍ଷିକ ହିସାବ ଅନୁସାରେ ଟର୍ବାଇନ୍ ଚଳାଇବା ପାଇଁ ଜଳାଯାଉଥିବା କୋଇଲାର ହାରାହାରି 40% ଅଂଶବିଶେଷ ପାଉଁଶ ଆକାରରେ ପଡ଼ି ରହେ। ଇଭ୍ ଥର୍ମାଲର ଆବଶ୍ୟକତା ଅନୁସାରେ ଦିନକୁ ପାଖାପାଖି 8000 ମେଟ୍ରିକ୍ ଟନ୍ କୋଇଲା ବ୍ୟବହୃତ ହୋଇଥାଏ।
अर्थात गोटे दिन में 3200 रु 3500 मेट्रिक टन पाउँश निर्गत हुए जहाँकि कारखानापाई अदरकारी एणु यह पाउँश को बाहर करदेवार नितांत आवश्यकता रही पाउँश रु 2600 मेट्रिक टन हेउछि फ्लाई आश आउ पाखापाखि 600 मेट्रिक टन हेउछि बॉटम आश इटा तयारी बाद जेउं खालुआ अंचल समतुल करा जाए सेथिरे दिनकु पाखापाखि 250 मेट्रिक टन फ्लाई आश व्यवहृत हुए बड़का पाउँश को निर्धारित स्थान रे जमा करी रखा जाए भविष्य रे काम रे लगाइबा पई कौनसी मुहूर्त रे भी एही पाउँश को साधारण जनबसति किंबा पाखाख जंगल को छड़ा जाए नहीं फलरे परिवेश दूषित होबार आशंका रहे नहीं। कारखाना भितरे जेमिति एही पाउँश न उड़िबो सेथिपई आवश्यकीय पदक्षेप निया जाउछि उन्नत ज्ञानकौशल को व्यवहार करी एक निर्दिष्ट स्थान रे एही पाउँश संग्रह होउछि सेथिपई एक डस्ट कंटेनर रहिछि दुईटी जाक पावर यूनिट्र आस पाइप एथिरे संजोग करा जाइछि एही डस्ट कंटेनर रु फ्लाई आश ट्रक जोगे संग्रह करा जाइ इटा तयारी यूनिट सह विभिन्न कार्य रे लगाइबाकु बुहा जाउछि ए बाबदरे सचेतनता सृष्टि करिबा पई अनेक समय रे ओपीजीसी पक्षरु सचेतनतामूलक कार्यक्रम आयोजन मध्य करा जाय थाए वेरियस ऐश यूटिलाइजेशन अवेयरनेस प्रोग्राम फॉर द विलेजर्स वी हैव इनवाइटेड पीपल द मेसन्स एंड अदर कंस्ट्रक्शन वर्कर्स विद इन दैट पेरिफेरी एंड एजुकेटेड देम इन टर्म्स ऑफ यूटिलाइजेशन ऑफ द ऐश ब्रिक्स एंड टू इम्प्रूव दैट The second aspect is for the road constructions as per the requirements by NHAI, which is doing National Highway Authorities of India. We are also in touch with them in terms of improving the ash utilization on that. Thirdly, you know, there is always a possibility of some ash being utilized by the cement industries. So we do also supply a smaller portion of ash to the cement manufacturing industries and we are always in the continuous process of improving our ash utilization gotiye pote opgc ra ehi padakshep nijara samajika daitya ko pratifalan karuthiba bele anya pakhare paribesh re santulanata rakha karibare sahayak hoichi phalare akhapakha anchal ra lokankomanare pradushan ra bhaya srushti hebar ashanka rahunahi